ଆଜି ହେଉଛି 21 ଜୁନ୍ ଇଣ୍ଟରନ୍ୟାସନାଲ୍ ଯୋଗ ଡେ। ତ ଯୋଗ ହେଉଛି ଗୋଟେ ମାନେ ଏମିତି ଏକ୍ସରସାଇଜ୍ ଯେଉଁଟାକି ଆମକୁ ମେଣ୍ଟାଲି ଆଉ ଫିଜିକାଲି ଫିଟ୍ ରଖେ, ପ୍ଲସ୍ ତା'ର ମାନେ ବହୁତ ମେଡ଼ିକାଲ ଇଫେକ୍ଟ ଯେଉଁଟା ରହିଛି ସେଇଟା ଆମେ ଯୋଗ ଦ୍ୱାରା ହିଁ ଭଲ କରିପାରୁଛୁ। ତ ଆମେ ନିରୋଗ ରହିବା ପାଇଁ ମାନେ ପ୍ରଥମ ପଦକ୍ଷେପ ଆମର ଯୋଗ ସମସ୍ତେ କରିବା ଆବଶ୍ୟକ। ତ ସେଥିପାଇଁ ଏଠି ମୋର ମାନେ ଆୟୋଜିତ କରିଛି ଗୋଟେ ଯୋଗର କ୍ଲାସ୍ଟି ଆୟୋଜିତ କରିଛି ଆଜି ଯେହେତୁ ଯୋଗ ଦିବସ ଉପରେ। ଆମର ପିଲା ତ 30-35 ପିଲା ଆମର ଏଠି ଆଜି ପାର୍ଟିସିପେଟ୍ କରିଛନ୍ତି, ଗାର୍ଡିଆନ୍ ମାନେ ବି ତାଙ୍କ ସହିତ ଆଜି ପାର୍ଟିସିପେଟ୍ କରିଛନ୍ତି। ତା ସହିତ ଆମର ବାହାରର ଯେଉଁମାନେ ଲୋକ ଅଛନ୍ତି ସେମାନେ ବି ସବୁ ଆସିକି ଆମର ପରିବାରବର୍ଗମାନେ ବି ସବୁ ଆଜି ପାର୍ଟିସିପେଟ୍ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ଯେ ଆଜି ଆମେ ଯୋଗ ଦିବସ ପାଳନ କରୁଛୁ, ଆମେ କରିବା ଯୋଗ ରହିବା ନିରୋଗ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।